ସେତେବେଳକୁ ମୋର ବିଟେକ୍ ସରିଯାଇଥାଏ, କିନ୍ତୁ ଚାକିରି ଖଣ୍ଡେ ପାଇଁ ବୁଲୁଥାଏ ଏ ବାବୁଙ୍କ ପାଖରୁ ସେ ବାବୁ, ଆଉ ଏ ଅଫିସରୁ ସେ ଅଫିସ। ଦିନେ ସକାଳୁ ଗୋଟେ ଚାକିରି ଆଶାରେ ଇଣ୍ଟରଭ୍ୟୁ ଦେବାକୁ ବାହାରିଲି। ପାଖରେ ପଇସା ନଥିବାରୁ ନା ଖାଇଥାଏ ଜଳଖିଆ, ନା ଅଟୋ କରିବାର ସାହସ ଥାଏ। ରାସ୍ତାରେ ଗାଡ଼ିମାନଙ୍କରୁ ବାହାରୁଥିବା ଧୂଆଁ, ରାସ୍ତାର ଧୂଳି ଆଉ ମୁଣ୍ଡଫଟା ଖରାରେ ଲାଗୁଥାଏ ଜୀବନଟା ଚାଲିଯିବ। ଭାବୁଥାଏ ନା ଇଣ୍ଟରଭ୍ୟୁ ଆଉ ଦେଇ ହେବନି। ହଠାତ୍ ଜଣେ ମଧ୍ୟବୟସ୍କା ସ୍ତ୍ରୀ ଲୋକ ବିକୁଥିବା ଫଳ ଗାଡ଼ିରୁ ସେଉ ଗୋଟାଏ ଆଉ ପାଣି ଆଣି ବଢ଼େଇଦେଲା। ମୁଁ ଚମକି ପାଖରେ ପଇସା ନଥିବା କଥା କହିଲି। ସେ ହସି ଦେଇ କହିଲା, ପୁଅ ମୋ ପଇସା କ'ଣ ତୋ ଭୋକଠାରୁ ବଡ଼? ଆଉ ମୋତେ ବାଧ୍ୟ କରି ନିଜ ହାତରେ ଖୁଆଇଦେଲା। ପେଟ ଶାନ୍ତି ହୋଇଗଲା ପରେ ତାଙ୍କୁ ଥ୍ୟାଙ୍କସ୍ କହିକି ଇଣ୍ଟରଭ୍ୟୁ ଦେବାକୁ ଚାଲିଗଲି। ପେଟ ଶାନ୍ତି ଥିବାରୁ ମନ ଖୁସିରେ ଇଣ୍ଟରଭ୍ୟୁ ଦେଇ ଚାକିରିଟା ପାଇଗଲି। ସବୁବେଳେ କାମରେ ବ୍ୟସ୍ତ ରହିଲି। ଦିନେ ସଣ୍ଡେରେ ସାଙ୍ଗମାନଙ୍କ ସହ ବୁଲୁ ବୁଲୁ ହଠାତ୍ ସେହି ଫଳବାଲି ପାଖରେ ଅଟକିଗଲି। ଦେଖିଲି ସେ ତା ଜାଗାରେ ନାହିଁ। ପାଖ ଫଳ ଦୋକାନୀକୁ ପଚାରିଲି, ସିଏ ଯାହା ଉତ୍ତର ଦେଲା ସେଇଟା ଶୁଣିକି ମୋ ତାଳୁରୁ ତଳିପା ଥରି ଉଠିଲା। ମୋ ମୁଣ୍ଡ ଆଉ କାମ କରୁନଥାଏ। ଫଳ ଦୋକାନୀ କିନ୍ତୁ କହିଚାଲିଥିଲା, ବାବୁ ତମେ କାହା କଥା କହୁଛ? ଏ ରଙ୍ଗନାନୀ କଥା କି? ସିଏ ତ 8 ବର୍ଷ ତଳୁ ମରିଗଲାଣି। ତାକୁ ଗୋଟେ ଗାଡ଼ିବାଲା ଗାଡ଼ି ବାଡ଼ି ଦେଇ ମାରିଦେଲା ପରା। ସିଏ ଚାଲିଗଲା ପରେ ଆମ ବସ୍ତିଟା ସତେ ଯେମିତି ମାଛ ଉଣ୍ଡ ହୋଇଯାଇଛି। ତମେ ବୋଧେ ରଙ୍ଗନାନୀ ଭୂତ ଦେଖିଛ ବାବୁ। ଦେହ ଶୀତେଇଗଲା। ହଠାତ୍ ଅଦିନିଆ ବର୍ଷାରେ ଆଖିରୁ ବାହାରୁଥିବା ଲୁହ ମିଶିଯାଉଥାଏ। ଭାବିଲି ସେଦିନର ସେ ସ୍ତ୍ରୀ ଲୋକ ରଙ୍ଗନାନୀ ଥିଲା ନା ମୋ ସ୍ୱର୍ଗବାସୀ ମାଆର ଭୂତ, ଯିଏ ମୋ ପେଟର ଭୋକ ଦେଖି ସହି ନପାରି ଗାଲରେ ମାଆ ଖୁନ୍ଦା ମାରି ଖୁଆଇଦେଲା ଭଳି ଆପଲ୍ଟା ଖୁଆଇଦେଲା।